ବାହାରିଛି ରାଜ୍ୟ ସରକାରଙ୍କ ହଳଦୀ ମିଶନ। ଅଦା ପରେ ହଳଦୀ କିଣାରେ ଦୁର୍ନୀତି। ହଳଦୀ ବିହନ ଚାଷୀଙ୍କୁ ନ ଦେଇ ଫିଙ୍ଗି ଦେଲେ। ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲା ଘରୋଇ ସଂସ୍ଥା। ନୂଆପଡ଼ାରେ ହଳଦୀ କିଣାରେ ଦୁର୍ନୀତି। ଚାଷ ପାଇଁ ଆସିଥିବା ହଳଦୀ ବିହନ ଚାଷୀଙ୍କୁ ନ ଦେଇ ଫିଙ୍ଗି ଦେଇଥିବା ଅଭିଯୋଗ। ଘରୋଇ ସଂସ୍ଥା ଆଇଏଇଇଟି ସୁନାବେଡ଼ା ଅଭୟାରଣ୍ୟରେ ଲକ୍ଷ ଲକ୍ଷ ଟଙ୍କାର ବିହନ ଫୋପାଡ଼ି ଦେଇଛି, ଆଉ ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଚକୋଟିଆ ଭୁଞ୍ଚିଆ ଆଦିମ ଜନଜାତିର ଉନ୍ନତି ସକାଶେ ସୁନାବେଡ଼ା କୋକେଡ଼ ଅଡ଼ାର ଦେଓସିଲ କୋଟ୍ରାବେଡ଼ା ଭଳି ଗାଁରେ ହଳଦୀ ଚାଷ ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରାଥମିକ ସ୍ତରରେ ପରୀକ୍ଷାମୂଳକ ଚାଷ ପାଇଁ ଏହି ଗାଁଗୁଡ଼ିକୁ ନିଆଯାଇଥିଲା। ଏଥିପାଇଁ ସିବିଡିଏ ଆଇଏଇଟି ନାମକ ଏନ୍ଜିଓ ସଂସ୍ଥାକୁ ଠିକା ଭାବେ ଦେଇଥିଲା। ଭୁବନେଶ୍ୱର ଆର୍ସିଏମ୍ଏସ୍ରୁ ବିହନ ଆଣିବାକୁ ଏହି ଏନ୍ଜିଓକୁ ନିର୍ଦ୍ଦେଶ ରହିଥିଲା, ହେଲେ ବିଭାଗର ନିର୍ଦ୍ଦେଶକୁ ବେଖାତିର କରି ସମ୍ପୃକ୍ତ ଏନ୍ଜିଓ କେସିଙ୍ଗାର ଅନ୍ୟ ଏକ କମ୍ପାନୀରୁ ହଳଦୀ ବିହନ ଆଣିଥିଲା। ଏହାକୁ ଚାଷୀଙ୍କୁ ନ ଦେଇ ସୁନାବେଡ଼ାରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ତ କିଷାନ ଲୋକ, ଯେନ୍ ସମୟରେ ଯେନ୍ ଜିନିଷ ଆମକେ ଦରକାର ସେ ଜିନିଷଟା ସେ ସମୟରେ ଆମକେ ନେଇ ଦେଇକରି ଅଧା ଟାଇମଟା ପଲେଇ ଯାଇଛେ ନା, ଆରୁ ଇ ଜିନିଷଟା ପହଞ୍ଚିଛେ। ଏଇଟା ଗୋଟେ ଦେଖାଣିଆ ଟାଇପ୍ର, ଆମର ଆଡ଼ୁ କିଛି ପଟିଯାଉ ନା ଆଉ ସେ ଆଡ଼େ ଲସ୍ରେ ହେଇଯାଉ ନା, ଏଇ ଭଳିଆ ଯେନ୍ ସିଷ୍ଟମ୍ କରୁଛନ୍ ଏଇଟା ମହା ଦୁଃଖର କଥା ଆଜ୍ଞା। 2 ମାସରୁ ଏଇଟା ପଡ଼ିଯାଇଛେ, ଆଣିକରି ଗଦେଇ ଦେଇଛନ୍ ଯେ ଆର୍ ନେଇ ନା, ହଁ ଖରାପ ହେଇଗଲା ନା। ଏ ହଲଦି ଅଧା କାମ ଦେବା ଅଧା କାମ ନେଇ ଦିଆ, ଯେନ୍ ହଁ ଯେନ୍ଟା ସରିଗଲାଟା ଆରି ହେବା ତାକେ ନିସରିଲାଟା ହେବା ନା। ତେବେ ବିଭାଗୀୟ ତଥା ଏନ୍ଜିଓ ପାଖରେ ଅଭୟାରଣ୍ୟରେ କେତେ ଜଣ ଚାଷୀଙ୍କୁ ହଳଦୀ ବିହନ ଦିଆଯାଇଛି ତାର ରିପୋର୍ଟ ମଧ୍ୟ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ମାଗିବାରୁ କିଛି ତଥ୍ୟ ମିଳୁନାହିଁ। ସମ୍ପୃକ୍ତ ଏନ୍ଜିଓ କର୍ତ୍ତୃପକ୍ଷଙ୍କୁ ଏନେଇ ପଚାରିବାରୁ ସେ କୌଣସି ଉତ୍ତର ରଖୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ହଳଦୀ ବିହନ ଚାଷୀଙ୍କୁ ନ ଦେଇ ଟଙ୍କା ହଡପ କରିବାକୁ ଚେଷ୍ଟା କରାଯାଇଛି। ଏହାକୁ ନେଇ ନୂଆପଡ଼ା ଆଦିବାସୀ ନେତା ଘାସିରାମ ମାଝି ତୀବ୍ର ବିରୋଧ କରିବା ସହ ଆଦିବାସୀମାନଙ୍କୁ ସବୁ ସମୟରେ ଉପେକ୍ଷା କରାଯାଉଥିବା କହିଛନ୍ତି। ଆଗାମୀ ଦିନରେ ଯଦି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଦିବାସୀ ନେତା। ଏଇଟା ଆଜ୍ଞା ଶ୍ରାବଣ ମାସେ ଯେଉଁ ପାନ ମକାତିଆ ଆଣିଲେ, ଆର୍ ଆମେ ହେଲେ ଚାଷ କରିପାରମୁ କେ ଆଜ୍ଞା? ଆଦିବାସୀ ଲୋକ ଏଇଟା ଗରମ ଦିନେ ଆଣିଲେ ତ ନା ଯୋଗେଇ ଦେଲେ ବି ହେବା ଆଜ୍ଞା? ଏତ୍କି କହିଛେ ପୁରା ଗଜା ହେଇଛେ ଆଜ୍ଞା, 1 ଫୁଟ୍ 1.5 ଫୁଟ୍ ବାଢ଼ଲା ନା, ହେଟା ଇଛନ୍ ଯୋଗାଇଲେ ତ ସଢ଼ି ଯିବା ନା ଆଜ୍ଞା? ଏଥିରେ ଜଣାପଡ଼ୁଛି ଏ ସିବିଡିଏ ବା ଯେଉଁ ସଂସ୍ଥା ଇଏ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦାୟୀ ଅଛନ୍ତି, ସେମାନେ ଜାଣି ବୁଝିକରି ଏମିତି ବାଟମରଣା କରୁଛନ୍ତି ଏବଂ ଏଥିରେ ଦୁର୍ନୀତିର ଗନ୍ଧ ବାହାରୁଛି। ସେହିଭଳି ମାଲକାନଗିରିରେ ମଧ୍ୟ ନିମ୍ନମାନର ଅଦା ହଳଦୀ ବିହନ ଦେଇ ଆଦିବାସୀଙ୍କୁ ଠକି ଦେଇଥିବା ଅଭିଯୋଗ ହୋଇଛି। ଦିଦାଇ ଉନ୍ନୟନ ସଂସ୍ଥା ତରଫରୁ ଆଦିବାସୀ ଚାଷୀଙ୍କ ପାଇଁ ହଳଦୀ ଓ ଅଦା ବିହନ ପ୍ରଦାନ କରାଯାଇଥିଲା, ଯାହାକି ଅତି ନିମ୍ନମାନର। ଏଣି ଚାଷୀ ଦିଦାଇ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଏବଂ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି। ହଳଦୀ ବଲେଲା ଅଛି ମାତ୍ର, ଆରେ ଆମକୁ ଅଧିକା ଦେଲେ ଭଲ ରହିତା। କୋଡ଼ ବାସ୍ତା କେତେ କେଜି ଲାଗର ରହିଲା ବୋଲି କହିଲେ? 30 କେଜି। କେତେ ବାସ୍ତା ଦେଲେ? 3 ବାସ୍ତା। ତମେ ଜାଣିଛ କି ତମର କେତେ କେଜି ଆସିଛି? ବେଲେ 30 କେଜି ଲେଖା ଅଛେ ବୋଲି ଆସ କହିଲା, ମାତ୍ର କେତେ କେଜି ଅଛି କି ହେଲେ 30 କେଜି ହିସାବରେ ଆମେ 3 ବାସ୍ତା 9 କେଜି ଦେଲୁ। ତମକୁ କେତେ କେଜି ମିଳିବା କଥା ଜାଣ? 140 କେଜି ଫାଇଲେ ସିନା ଆମକେ ଫାଇଲ ଆସୁ ବୋଲବୁ, ନ ପାଇଲା ଟାକେ ନାଇଁ ବୋଲି କହିବୁ। ଆମେ ସତରେ କହିବାଟା ମିଶ୍ରେ ଆମେ ଲୁକାଇ କରି କହିବାଟା ନାଇଁ କି ମିଶ୍ରେ ଆମେ ଖାଇବାଟା କହିବାଟା ନାଇଁ, ଆମେ ସତରେ କହିବାଟା ଦେଲେ ଦେଲା ଅଛେ ବୋଲବୁ, ନହେଲେ ନାଇଁ ବୋଲବୁ। ହେଲେ ଆମେ ଆଦିବାସୀକେ ଯଦି ସରକାର ଆମକେ ବଲ୍ କରି ଫସଲ ନ ଦେଖିଲେ, ଆମେ ସର୍ଭେ କରି ଯଦି ବଲ୍ କରି ଦିଆ ହେଲା ବୋଲି କହିଲେ ଆମେ ବଞ୍ଚିବୁ କେମିତି? 160 କେଜି ଦେବା କଥା, ଅଧିକ କମ୍ ଦେଲା, କିନ୍ତୁ ଅଧିକ ଟିକେ ଦେଲେ ଆମେ ଭଲରେ ଗଛ ଲଗାଇଥାନ୍ତୁ, ହେଲେ ମିଶେ ଲଗାଉଛୁ ଯେ ଗଛ ଭଲ ଭାବରେ ଉଠିଛି, ତେଣୁକରି ଆମେ ବହୁତ ଲଗାଇ ବୋଲି ଚାହିଁଲୁ ମଧ୍ୟ ପିଏମ୍ ସାର୍ ବେଶୀ ଦେଲା ନାହିଁ। ତେବେ ପ୍ରଶ୍ନ ଉଠୁଛି, ବିହନ ନେଇ କାହିଁକି ସମ୍ପୃକ୍ତ ଅଧିକାରୀ ମୁହଁ ଖୋଲୁନାହାନ୍ତି? ଜିଲ୍ଲା ପ୍ରଶାସନ ଚୁପ୍ ରହିବା ପଛରେ ରହସ୍ୟ କ'ଣ? ଆଦିବାସୀମାନଙ୍କ ପାଇଁ ଆସୁଥିବା ଅର୍ଥ ସଠିକ୍ ବିନିଯୋଗ ହେଉନଥିବା ବେଳେ ତଦନ୍ତ କାହିଁକି ହେଉନାହିଁ? ମାଲକାନଗିରିରୁ ସୁରଜ ବେହେରା ଓ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦରଗଷ୍ଟ ଟିମ୍।